ଆଜି ଯେହେତୁ ସନ୍ଡେ ତ ଭାବିଲି ଟିକେ ସାମ୍ବର ଆଉ ଚଟନି ପିଠା କରିଦେବା। ତ ଦେଖିବା ଆସନ୍ତୁ ସାମ୍ବରର ରେସିପି। ପ୍ରଥମେ ପାଣି ବସିକି ଆଳୁ ପକାଇ ଦେଇଥିଲି କିଛି ସମୟ ପରେ, ତା'ପରେ ଭେଣ୍ଡି ପକାଇଲି। ତ ତା'ପରେ ଦେଖିବା ଟିକେ ସମୟ ପରେ ଆଳୁ ଆଉ ଭେଣ୍ଡି ଟିକେ ସିଝିଗଲା ପରେ ଡାଲି ସିଝେଇକି ରଖିଥିଲି ତାକୁ ପକାଇଦେବା। ଲୁଣ ହଳଦୀ ଭେଣ୍ଡିକି ସିଝି ଆସିଲା ପରେ ଟିକେ ନାକୁ ଖଟା ପକାଇଦେବା, ଯାହା ବି ଖଟା ହେଲେ ଚଳିବ, ଆମ୍ବୁଲ ହଉ ନହେଲେ କଇଁଆ ଯାହା ବି। ତା'ପରେ ମୁଁ ସିଝେଇକି ରଖିଦେଇଥିଲି ଡାଲି, ଡାଲିକୁ ତା ଦେହରେ ମିଶାଇଦେଲି। ଯେହେତୁ ଆଳୁ ଆଉ ବାଇଗଣ ହେରିକା ସବୁ ସିଝିଗଲାଣି, ତା'ପରେ ଛୁଇଁ ଯେହେତୁ ନଥିଲା ମୁଁ ଛୁଇଁ ପକାଇନି, ଖାଲି ଡାଲି ଆଉ ଭେଣ୍ଡି ଆଳୁ ପକାଇକି ସାମ୍ବର କରିଦେଇଛି। ଏବେ ତ ସାମ୍ବର ହେଇଗଲାଣି, ଟିକେ ସମୟ ଫୁଟିଗଲା ପରେ ତାକୁ ଟିକେ ଭୁସଙ୍ଗ ପତ୍ର ଆଉ ମସଲା ଦେଇକି ସାମ୍ବର ମସଲା ଦେଇକି କରିଦେବା। ସାମ୍ବର ହେଇଗଲା, ଏବେ ତେଲ ଆଉ ତେଲ ବସିଗଲା ପରେ ଫୁଟଣ ପକାଇଦେବା ଟିକେ। ଫୁଟଣ ପକାଇଲା ବେଳେ ଶୁଖିଲା ଲଙ୍କା ଫୁଟଣ ଭୁସଙ୍ଗ ପତ୍ର ଆଉ ଦୋସା ମୁଁ କରୁଛି। ଦୋସା ପାଇଁ ମୋର ଆଳୁଟା ମସଲା ବନେଇଛି, ତ ଫୁଟଣ ଟମାଟୋ ଶୁଖିଲା ଲଙ୍କା ଦେଇକି ତାକୁ ଭଲକି ଢାଙ୍କି ଦେବା, ଟିକେ ଅଦା, ତା'ପରେ ଦୋସାର ଆଳୁ ରେଡ଼ି କରିବା। ଆକ୍ଚୁଲି ଦୋସାର ଆଳୁଟା ରେଡ଼ି କରିଦେବା, କାରଣ ଆଳୁଟା ରେଡ଼ି କଲେ ଗୋଟେ ସମ୍ବର, ତା'ପରେ ଦୋସାର ଆଳୁ ରେଡ଼ି ହେଲା ପରେ ଗୋଟେ ସମ୍ବର ଆଉ ଚଟନୀ ରେଡ଼ି କରିଦେଇଥିବା। ୟେଲୋ କଲର୍ ଦେଖାଯାଏ, ଟିକେ ଯେହେତୁ ଆମର ପିଆଜ ରସୁଣ ହୁଏନି, ବିନା ପିଆଜ ରସୁଣ ହୁଏ ଟିକେ ଜିରା ଗୁଣ୍ଡ
ଚଟଣିରେ ନଡ଼ିଆ ଗୋଟେ ଫଳରେ ଗୋଟେ ଗିନା ହେଉଛି ବୁଟ ଡାଲି ଦେବା ଚଟଣି ନଡ଼ିଆ ଚଟଣି ସମ୍ବର ମସଲା ବୋର୍କୁ ଭାଲ କିଛି ସମୟ ଫୁଟିଗଲା ପରେ ଫୁଟିଲା ସମ୍ବର ଟିକେ ଖଟା ଖାଉନୁ।